ତୁଳା ମୁହାଁ, କହିଲୁ ଦେଖି, ଘୋଡ଼ା ଆଉ ହାତୀ ମଧ୍ୟରେ ପାର୍ଥକ୍ୟଟା କଣ? ଏଇ ପାର୍ଥକ୍ୟ ଯେ ଘୋଡ଼ାର ଗୋଟେ ଖାଲି ପଛପଟେ ଲାଞ୍ଜ ଅଛି ଆଉ ହାତୀର ଦି ପଟେ ଲାଞ୍ଜ ଅଛି। ଆଚ୍ଛା, ମନେ କରାଯାଉ ତୋ ସାଙ୍ଗ ତତେ 200 ଟଙ୍କା ଧାର ମାଗିଲା, କିନ୍ତୁ ତୋ ପାଖରେ ରେଜା ନଥିବା ଯୋଗୁଁ ତୁ ତାକୁ 500 ଟଙ୍କା ଦେବୁ। ତ ସିଏ ତତେ କେତେ ଟଙ୍କା ଫେରେଇବ? ସାର୍, ମୋ ସାଙ୍ଗ କିଛି ବି ଫେରେଇବନି। ଆରେ ନନସେନ୍ସ, ଗଣିତ ବି କିଛି ଜାଣିନୁ? ସାର୍, ମୁଁ ତ ଗଣିତ ଜାଣିଛି, କିନ୍ତୁ ଆପଣ ମୋ ହାରାମି ସାଙ୍ଗମାନଙ୍କୁ ଜାଣିନାହାନ୍ତି। ଥରେ ପଇସା ପାଇଲେ ସିଏ ଆଉ ଫେରେଇବେନି। ଆରେ ତୁଳା ମୁହାଁ, ଏଥର କହିଲୁ ଦେଖି, ବସ୍ ଡ୍ରାଇଭର ଓ ବସ୍ କଣ୍ଡକ୍ଟର ମଧ୍ୟରେ ଫରକଟା କଣ? ସାର୍, କଣ୍ଡକ୍ଟର ଯଦି ଶୋଇପଡ଼େ ତାହେଲେ କାହାର ବି ଟିକଟ କଟିବନି, ଆଉ ଯଦି ଡ୍ରାଇଭର ଶୋଇଯାଏ ତାହେଲେ ବସ୍ରେ ବସିଥିବା ସବୁ ଲୋକଙ୍କ ଟିକଟଟା କଟିଯିବ। ଆଚ୍ଛା, ପାଣିରେ ରହୁଥିବା ଚାରୋଟି ଜୀବର ନାଁ କହିଲୁ। ସାର୍, ପାଣିରେ ରହୁଥିବା ଜୀବ ହଉଛି ବେଙ୍ଗ। ଆରେ, ଗୋଟେ ଜୀବର ନାଁ କଣ କହୁଛୁ, ଆଉ ତିନୋଟିର ନାଁ କହୁନୁ? ତିନୋଟି ଜୀବର ନାଁ ହେଲା ବେଙ୍ଗର ମା, ବେଙ୍ଗର ବାପା ଆଉ ବେଙ୍ଗର ଭଉଣୀ।